ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ଭାଇମାନେ, ଭଉଣୀମାନେ, ଯଦି ଆପଣ ନିଜ ଜୀବନରେ ପଇସାକୁ ନେଇ ଏମିତି ଚିନ୍ତିତ ଅଛନ୍ତି, ତେବେ ଗୋଲମରିଚର ଏହି ଛୋଟିଆ ଉପାୟଟିକୁ ନିଶ୍ଚିତ କରନ୍ତୁ। କାରଣ ଗୋଲମରିଚ ଧନକୁ ଆକର୍ଷିତ କରିବାର କାମ କରିଥାଏ। ଯେଉଁ ବ୍ୟକ୍ତି ଗୋଲମରିଚ ଦ୍ୱାରା ଏହି ଉପାୟ କରିଥାନ୍ତି, ତାଙ୍କ ଜୀବନରେ କେବେ ଧନର ଅଭାବ ରୁହେ ନାହିଁ। ଏହି ଆପଣଙ୍କ ଜୀବନର ବଡ଼ରୁ ବଡ଼ ସମସ୍ୟାକୁ ଦୂର କରିପାରିଥାଏ। ଯଦି ଏହି ଉପାୟରେ ସଠିକ୍ ଭାବରେ କରାଯାଇଥାଏ, ତେବେ ଘରର ଦାରିଦ୍ରତାକୁ ଆସିବାକୁ ଦିଏ ନାହିଁ, ସୁଖ ସମୃଦ୍ଧି ବଢ଼ିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଚମତ୍କାରୀ ଉପାୟ ଗୁଡ଼ିକ ବିଷୟରେ। ପ୍ରଥମ ଉପାୟ ହେଉଛି, ଭାଇମାନେ, ଆର୍ଥିକ ଉନ୍ନତି ହେବ ନଜର ଦୋଷ ପାଇଁ। ଯଦି ଆପଣ ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ଫଳ ମିଳୁନାହିଁ କିମ୍ବା ଧନ ଆସୁନାହିଁ କିନ୍ତୁ ରହୁନାହିଁ, ତେବେ ହୁଏତ ନଜର ଦୋଷ ମଧ୍ୟ ଲାଗିଥାଏ। ଆପଣ ଏହି ଉପାୟଟି କରିଥାନ୍ତୁ। ଆପଣ ମାତ୍ର 5ଟି ଗୋଲମରିଚ ଦାନା ମଧ୍ୟ ନିଅନ୍ତୁ। ଏହି ଦାନାକୁ ନିଜ ମୁଣ୍ଡ ଉପରେ 7 ଥର ବୁଲାନ୍ତୁ ଏବଂ ଏହାର କୌଣସି ଏକ ଛକ ଜାଗାକୁ ଯାଇଥାନ୍ତୁ। ସେହି 5ଟି ଦାନାରୁ 4ଟି ଦାନାକୁ ଚାରି ଦିଗରେ ଫିଙ୍ଗି ଦିଅନ୍ତୁ ଓ ପଞ୍ଚମ ଦାନାଟିକୁ ଆକାଶ ଆଡ଼କୁ ଉପରକୁ ମଧ୍ୟ ଫିଙ୍ଗି ଦେଇଥାନ୍ତୁ। ଏହାପରେ ସିଧା ଘରକୁ ଚାଲି ଆସନ୍ତୁ ଓ ପଛକୁ ବୁଲି ବିଲକୁଲ ଚାହିଁବେ ନାହିଁ। ଏହି ଉପାୟ ଆପଣ ଶନିବାର କିମ୍ବା ରବିବାର ଦିନ କରିପାରିବେ। ଏହା କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଅଟକି ରହିଥିବା ଧନ ମଧ୍ୟ ମିଳିଥିବ। ଏବେ ଉପାୟ ହେଉଛି 2, ଶନି ଦୋଷରୁ ମୁକ୍ତି ପାଇବା। ଯଦି ଆପଣଙ୍କ ଉପରେ ଶନି ସାଢ଼େ ସାତି କିମ୍ବା ଶନି ଦୋଷ ଚାଲିଛି, ତେବେ ଉପାୟ କରନ୍ତୁ। ଖଣ୍ଡିଏ କଳା ରଙ୍ଗର କପଡ଼ା ନିଅନ୍ତୁ। ସେଥିରେ 7ଟି ଗୋଲମରିଚ ଏବଂ କିଛି ଟଙ୍କା, ଯେମିତିକି 11 ଟଙ୍କା ରଖିକି ପୋଟଳିରେ ବାନ୍ଧି ଦେଇଥାନ୍ତୁ। ଶନିବାର ଦିନ କୌଣସି ଶନି ମନ୍ଦିର କିମ୍ବା ଅନ୍ୟ ମନ୍ଦିର ବାହାରେ ବସିଥିବା ଗରିବ ଲୋକଙ୍କୁ ଏହା ଦାନ ମଧ୍ୟ କରିଦିଅନ୍ତୁ। ଘରକୁ ଆସି ମୁଖ୍ୟ ଦ୍ୱାରରେ ରାଶି ତେଲର ଦୀପ ଜାଳନ୍ତୁ ଓ ସେଥିରେ ଅଳ୍ପ କଳା ରାଶି ମଧ୍ୟ ପକାଇ ଦିଅନ୍ତୁ। ଏହି ଉପାୟ ଅନ୍ତତଃ 5ଟି ଶନିବାର କଲେ ଶନିଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। ଉପାୟ ହଉ 3, କାର୍ଯ୍ୟର ସଫଳତା ପାଇଁ। ଯଦି କୌଣସି ଜରୁରୀ କାମ ବାହାରକୁ ଯାଉଛନ୍ତି ଏବଂ ଚାହୁଁଛନ୍ତି କାମଟି ସଫଳ ହେଉ ଘର, ତେବେ କ'ଣ କରିବେ? ଘର ବାହାରିବା ପୂର୍ବରୁ ମୁଖ୍ୟ ଦ୍ୱାରରେ ଅଳ୍ପ କିଛି ଗୋଲମରିଚ ରଖିଥାନ୍ତୁ। ଏହା ଉପରେ ପାଦ ଦେଇ ବାହାରକୁ ବାହାରି ଯାଆନ୍ତୁ। ଦେଖିବେ, ଆପଣଙ୍କ କାମ 100% ସଫଳ ହେବ ଓ କୌଣସି ବାଧା ଆସିବ ନାହିଁ। ଉପାୟ 4, ଶତ୍ରୁନାଶ ଧନ ବୃଦ୍ଧି ପାଇଁ। ଯଦି ଘରେ ନକାରାତ୍ମକ ଶକ୍ତି କିମ୍ବା ଝଗଡ଼ା ଲାଗି ରହୁଛି, ତେବେ ଶତ୍ରୁମାନଙ୍କୁ ହଇରାଣ କରୁଛନ୍ତି, ତେବେ କ'ଣ କରିବେ? ଶନିବାର ଦିନ ଘରର କୌଣସି କୋଣରେ 4ଟି ଗୋଲମରିଚ ଏବଂ ଖଣ୍ଡିଏ କର୍ପୂର ମଧ୍ୟ ରଖିବେ ଓ ଏକାଠି ରଖି ସେମାନଙ୍କୁ ଜାଳିଦେବେ। ଏହା କରିବା ଦ୍ୱାରା ଶତ୍ରୁମାନଙ୍କ ଶାନ୍ତ ହୋଇଯିବେ ଏବଂ ଘରୁ ନଜର ଦୋଷ ଦୂର ହେଇଯିବ। ଧନର ବୃଦ୍ଧି ପାଇଁ ଆପଣ 8ଟି ଗୋଲମରିଚ ଏକ ଦୀପରେ ଜଳାଇ ତାର ଧୂଆଁ ପୁରା ଘରେ ଦେଖାଇ ପାରିବେ। ଏହାଦ୍ୱାରା ଘରକୁ ଲକ୍ଷ୍ମୀ ଆକର୍ଷିତ ହେବେ। ବନ୍ଧୁଗଣ, ଶନିବାର ଦିନ ଏହି ଛୋଟିଆ ଉପାୟ ନିଶ୍ଚୟ କରି ଦେଖନ୍ତୁ। ଶନିଦେବଙ୍କ କୃପାରୁ ଆପଣଙ୍କର ଭାଗ୍ୟ ବଦଳିଯିବ। ଯଦି ଆପଣଙ୍କର ଏଇ ସୂଚନା, ଏଇ ମୋର କଥା, ଆମର ଏଇ ଆପଣଙ୍କର ଏଇ ଭାବନା ଯଦି ମନକୁ ପସନ୍ଦ ଲାଗିଲା, ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ। କମେଣ୍ଟ ବାକ୍ସରେ ଆପଣ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦେବେ। ଏବେ ରହୁଛି, ଏବେ ରଖୁଛି। ଦେଖାହେବା ଏକ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ଏବଂ ସବୁ କିଛି ଯଦି ଶିକ୍ଷଣୀୟ, ତମେ ଆପଣ ନୂଆ ନୂଆ କଥା ଜାଣିପାରିଲେ ଓ ଧନ ପ୍ରାପ୍ତି ବିଷୟରେ ଆପଣ କିଛି ଜାଣିପାରିଲେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ଦେଖାହେବା ଏକ ନୂଆ ଭିଡ଼ିଓରେ।